ପିଡ଼ିଆ ଖତ ଦେଇଛି ଜୀବିକା। 2000 ଟଙ୍କାରେ ଆରମ୍ଭ ହୋଇଥିବା ଜିଆ ଖତ ୟୁନିଟ୍ ଏବେ ତାଙ୍କୁ ବାର୍ଷିକ 2 ଲକ୍ଷ ଟଙ୍କାର ଲାଭ ଦେଉଛି। ଏଥିରୁ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 5 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଜିତେନ୍ଦ୍ର ମହାରଣା। ଭୂମି ଉପରେ ଶଯ୍ୟା ପ୍ରସ୍ତୁତ କରି ଜିତେନ୍ଦ୍ର ନୂଆ ପଦ୍ଧତିରେ ଉତ୍ପାଦନ କରୁଛନ୍ତି ଖତ। ନିଜର ଜମି ନଥିବାରୁ ଜିତେନ୍ଦ୍ରଙ୍କୁ ଏଭଳି ପଦ୍ଧତି ଆପଣାଇବାକୁ ପଡ଼ିଛି। ଏଠାରେ ଜିଆ ଖତ ଉତ୍ପାଦନ ହେଉଥିବାରୁ ଆଖପାଖର ଚାଷୀମାନେ ରାସାୟନିକ ସାର ବଦଳରେ ଜିଆ ଖତ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଜିତେନ୍ଦ୍ର କହନ୍ତି ୟୁଟ୍ୟୁବରୁ ଶିଖି ଆରମ୍ଭ କରିଛି ଜିଆ ଖତ। କମ୍ ଖର୍ଚ୍ଚରେ ଅଧିକ ଆୟ ହେଉଥିବା ବ୍ୟବସାୟ ମଧ୍ୟରୁ ଇଏ ଅନ୍ୟତମ ବୋଲି କହିଛନ୍ତି ଜିତେନ୍ଦ୍ର। ଜିତେନ୍ଦ୍ର କହନ୍ତି ଧୀରେ ଧୀରେ ଲୋକେ ପୁଣି ଜୈବିକ ଖତ ଆଡ଼କୁ ଫେରୁଛନ୍ତି। ଆଗାମୀ ଦିନରେ ଏଠାରୁ ବାର୍ଷିକ 100 ଟନ୍ ଖତ ଉତ୍ପାଦନ ରହିଛି ଲକ୍ଷ୍ୟ। ଏଠାରୁ ଆମକୁ କାମ ମିଳିଯାଉଥିବାରୁ ଆଉ ବାହାରକୁ କାମ ଖୋଜିବାକୁ ଯିବାକୁ ପଡ଼ୁନି ବୋଲି କହିଛନ୍ତି ଜଣେ ମହିଳା ଶ୍ରମିକ। ଜିଆ ଖତ ପ୍ରଣାଳୀ ତ ବିଭିନ୍ନ ପ୍ରକାର ଅଛି, କେହି କୁଣ୍ଡରେ କରୁଛନ୍ତି, କେହି ଏମିତି ବେଡ଼୍ରେ କରୁଛନ୍ତି। ମାତ୍ର ଦେଖିବାକୁ ଗଲେ ସହଜ ଉପାୟରେ ଏଇଟା କମ୍ ଖର୍ଚ୍ଚରେ ହେଇପାରୁଛି। ତଳେ ପଲିଥିନ୍ ବିଛେଇକିନା ତା ଉପରେ ଆମେ ଜିଆ ଖତ କରୁଛୁ, ଯାହାଫଳରେ କି ଆମକୁ କମ୍ ଖର୍ଚ୍ଚରେ ଉତ୍ପାଦନ ଭଲ ହେଇପାରୁଛି। ସାମାଲ ବୋଲି ତ ଏଥିରେ ଆମର 90% ଗାଈ ଦେଶୀ ଗାଈ ଗୋବର ୟୁଜ୍ ହେଉଛି, ଯେଉଁ ମିଥେନ୍ ଗ୍ୟାସ୍ ଥାଉଛି, ଗରମ ଥାଉଛି, ସେ କାଟି ସାରିଲା ପରେ ବେଡ଼୍ରେ ପକାଉଛୁ। ବେଡ଼୍ କରିସାରିଲା ପରେ ତାହେଲେ ଜିଆ ଛାଡ଼ୁଛୁ। 90ରୁ 100 ଦିନ ଭିତରେ ସମସ୍ତ କମ୍ପ୍ଲିଟ୍ ହେଇଯାଉଛି ଜିଆ ଖତ କାଢ଼ିବାଟା। ପୁରିଆ ବାଟକୁ ଯିବୁ ନାହିଁ ବୋଲିକରି ଏବେ ଗାଁରେ ଯୋଗାଡ଼ କରି ଗାଁରେ କାମ କରୁଛି। ଏବେ କ'ଣ କାମ କରୁଛି ବୋଲେ ଆମ କେଚୁଆ ଜିଆ କାମ କରୁଛି, ଏବେ ଖତ ବାହାର କରୁଛି, ଖତ କୋଡ଼କା ମାରୁଛି, ଯେଇ କାମ କରବାରଟା ସେ କାମ କରିକରି ଏବେ ଆମେ ଏଇ ପାଖରେ ଜୀବନ ଚଲାଉଛି। ଜିତେନ୍ଦ୍ରଙ୍କ ଜିଆ ଖତ ୟୁନିଟ୍ ପାଲଟିଛି ମୁକ୍ତାକାଶ ତାଲିମ। ଆଖପାଖର ଚାଷୀମାନେ ପରିଦର୍ଶନରେ ଆସି ଖତ ପ୍ରସ୍ତୁତି ଓ ଉପାଦେୟତା ବାବଦରେ ଶିକ୍ଷାଲାଭ କରୁଛନ୍ତି। କିଏ କୁଣ୍ଡରେ ତ ଆଉ କେଉଁଠି ପଲିଥିନ୍ ଜରିଆରେ ଜିଆ ଖତ ପ୍ରସ୍ତୁତ ହେଉଥିବା ବେଳେ ଏଠାରେ ମାଟି ଉପରେ ଗୋବର ଖତ ଓ ସବୁଜ ଡାଳପତ୍ରର ଶଯ୍ୟା ପ୍ରସ୍ତୁତ କରି ସେଥିରେ ଜିଆକୁ ଛାଡ଼ି ଦିଆଯାଏ। ଶଯ୍ୟା ଉପରେ ଝୋଟ ଅଖା କିମ୍ବା ନଡ଼ାପାଳ ଢାଙ୍କି ଦିଆଯାଏ। ଆଦ୍ରତା ପାଇଁ ମଝିରେ ମଝିରେ ଜଳସିଞ୍ଚନ କରାଯାଇଥାଏ। ଏଭଳି ଭାବେ 90ରୁ 100 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯାଏ ଖତ। ପରେ ତାହାକୁ ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଇ ବଜାର ପାଇଁ ପ୍ରସ୍ତୁତ କରାଯାଏ। ସ୍ଥାନୀୟ ଜଣେ ଅଗ୍ରଣୀ ପରିବା ଚାଷୀ କହନ୍ତି 2 ବର୍ଷ ହେଲା ଏଠାରେ ଜିଆ ଖତ ମିଳୁଥିବାରୁ ମୁଁ ଏହାକୁ ବ୍ୟବହାର କରୁଛି। ଏହା ମାଟି ଓ ଫସଲ ଉଭୟ ପାଇଁ ଲାଭଦାୟକ ହୋଇଛି। ଜିତେନ୍ଦ୍ରଙ୍କଠାରୁ ତାଲିମ ନେଇଥିବା ଜଣେ ଚାଷୀ କହିଛନ୍ତି ଏଠାରୁ ଫେରିବା ପରେ ମୁଁ ମଧ୍ୟ ଏଭଳି କାମ ଆରମ୍ଭ କରିବି। ପୂର୍ବରୁ ତ କେମିକାଲ ଖତ ଥିଲା ସବୁ, ଆମର ଏଠି ଜିଆ ଖତ ଆରମ୍ଭ କରିବାରୁ ଜିତେମାଣା ସେପଟୁ ଆମେ ଜିଆ ଖତ ଦେଉଛୁ। ପ୍ରାୟ 2 ବର୍ଷ ହେଲା ଲକଡାଉନ୍ଠୁ ଜିଆ ଖତରେ ଚାଷ ଠିକ୍ ହେବା କଥା ହେଉଛି। ବାକି ପନିପରିବା ତ ମୁଁ କରୁଛି, ପନିପରିବାର ଟେଷ୍ଟ ମଧ୍ୟ ଟିକେ ଭଲ ଅଛି, ବେଶୀ ଦିନ ରହୁଛି ପନିପରିବା ଗୁଡ଼ାକ, କେମିକାଲରେ ବେଶୀ ଦିନ ରହୁନଥିଲା। ଲୋକେ ମଧ୍ୟ ନେଇକି ଦେଲେଣି, ବହୁତ ଚାଷୀ ଦେଲେଣି। ଝରିଗାଁ ଆସିକି ଆମେ ଏ ଜିଆ ଖତ ବିଷୟରେ ଆମକୁ ଟ୍ରେନିଂ ଦିଆହେଲା। ଜୈବିକ ଖତ ଇଏ କଲେ ଆମର ମାଟି ଉର୍ବର ବି ହେବ ଆଉ କମ୍ ଖର୍ଚ୍ଚରେ ଲାଭ ବି ପାଇପାରିବୁ ବୋଲି ଆମେ ଆଶା କରୁଛୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଜିତୁ ମହାରା ନାମକ ଯୁବକ ଜିଆ ଖତ ଉତ୍ପାଦନ କରି ଚାଷୀଙ୍କୁ ଜିଆ ଖତ ଯୋଗାଇ ଦେଉଛନ୍ତି। ତେବେ ଚାଷୀ ଏହି ଜିଆ ଖତକୁ ନିଜ ଜମିରେ ପ୍ରୟୋଗ କରିବା ସହିତ ନିଜର ଜମିକୁ ଉର୍ବରତା କରୁଛନ୍ତି ଏବଂ ନିଜର ଫସଲର ସ୍ୱାଦିଷ୍ଟ ମଧ୍ୟ ଜାଣିପାରୁଛନ୍ତି। ଝରିଗାଁରୁ ତୀର୍ଣ୍ଣା ଧୁରୁଆ, ଆର୍ଗସ୍ ନ୍ୟୁଜ୍।